ଆମର ଆରଣ୍ୟକ ଟ୍ୟୁସନ୍ କ୍ଲାସେସ୍କୁ ସ୍ୱାଗତ। ଆମେ ଦଶମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ କ'ଣ? ସମ୍ବଳ ଓ ତାର ବିକାଶ। ତାମାନେ ଆମେ ପଢ଼ିଛେ ଯେ ସମ୍ବଳ କେତେ, କାହାକୁ କୁହାଯାଏ, ସମ୍ବଳର ପ୍ରକାର ଭେଦ, ସମ୍ବଳର ବିକାଶ କଥା ବର୍ତ୍ତମାନ ଆମେ ତାପରେ ଆଲୋଚନା କରିବା। ପୂର୍ବ ଏପିସୋଡ଼ରେ କହିଥିଲି ସମ୍ବଳର ବିକାଶ, ଆଉ ଟିକେ ମନେ ପକେଇ ଦେଉଛି। ସମ୍ବଳର ବିକାଶ କହିଲେ ସଂକ୍ଷେପରେ ଯଦି କହିବା ଆମେ ସମ୍ବଳର ବିକାଶ, ତାମାନେ ସମ୍ବଳର ସଂରକ୍ଷଣ ଓ ସମ୍ବଳର ପାଇଁ ବିଭିନ୍ନ ପ୍ରକାର ଯୋଜନା। ତେବେ ସମ୍ବଳର ସଂରକ୍ଷଣ ଯେଉଁ କଥାଟି ଉଠୁଛି, ସମ୍ବଳ ସଂରକ୍ଷଣ କ'ଣ ନା ଯେଉଁ ମୂଲ୍ୟବାନ ପ୍ରାକୃତିକ ସମ୍ବଳ। ପିଲାମାନେ, ହେଲେ ଆମେ କହୁନୁ ଯେ ସବୁ ପ୍ରାକୃତିକ ସମ୍ବଳକୁ ଆମେ ରକ୍ଷା କରିବା, ତ ବଞ୍ଚିବା କେମିତି? ତେଣୁ ମୂଲ୍ୟବାନ ପ୍ରାକୃତିକ ସମ୍ବଳ ଯେମିତି ଆମର କୋଇଲା, ପେଟ୍ରୋଲିୟମ, ବୃକ୍ଷଲତା, ତ ଆମର ମୂଲ୍ୟବାନ ପ୍ରାକୃତିକ ସମ୍ବଳକୁ ସୁରକ୍ଷା ପ୍ରଦାନ କରିବା। ତା ସହିତ ଆମେ ଆଉ କ'ଣ କରିବା ନା ସମ୍ବଳର ସଯତ୍ନ ବିନିଯୋଗ କରିବା। ଯଦି ଆମେ ମାନେ ସୁରକ୍ଷା ମାନେ କେମିତି ଆମେ ସୁରକ୍ଷା ଦେଇପାରିବା? ସମ୍ବଳ ସଂରକ୍ଷଣର ଦ୍ୱିତୀୟ କଥାଟା ହେଉଛି କ'ଣ? ସମ୍ବଳର ସଯତ୍ନ ବିନିଯୋଗ, ଠିକ ଭାବରେ ବ୍ୟବହାର କରିବା। ତାପରେ ସମ୍ବଳ ଯେଉଁ ନବୀକରଣ ପାଇଁ ତାକୁ ଯଥେଷ୍ଟ ସମୟ ଦେବା। ଏଇଟା ମୁଁ ପୂର୍ବ ଅଧ୍ୟାୟରେ ଯେହେତୁ ଭଲ ଭାବରେ ବୁଝେଇଥିଲି, ତାକୁ ଏତେ ଗୁଡ଼ାଏ ଭିତରକୁ ଆଉ ଯାଉନି। କିନ୍ତୁ ଆଉ ଗୋଟେ କଥା ଏଠି କୁହାହେଇଥିଲା ମଧ୍ୟ ଯେ ଧାରଣୀୟ ବିକାଶ। ଧାରଣୀୟ ବିକାଶ ମାନେ କ'ଣ? ଖର୍ଚ୍ଚ ଓ ସଞ୍ଚୟ। ଯୋଡ଼ିଏ ଶବ୍ଦ ମନେ ରଖ, ଗୋଟେ ହେଲା ଖର୍ଚ୍ଚ ଆଉ ସଞ୍ଚୟ। ଏଇ ଦୁଇଟା ଶବ୍ଦ ମନେ ରଖିଲେ ଧାରଣୀୟ ବିକାଶ ବୁଝିପାରିବ। ମାନେ ଏଇ ଟର୍ମ ଲେଖା ହେଇନି ବହିରେ, ମାନେ ମୁଁ ମନେ ରଖିବା ପାଇଁ କହୁଛି। ମାନେ ଆମେ ଖର୍ଚ୍ଚ ବି କରିବା, ଭବିଷ୍ୟତ ପିଢ଼ି ପାଇଁ ସଞ୍ଚୟ କରି ରଖିବା। ୟା ଭିତରେ ଯଦି ଭାରସାମ୍ୟ ରକ୍ଷା କରିବା, ତାକୁ ହିଁ କୁହାଯିବ ଧାରଣୀୟ ବିକାଶ। ଏବଂ ମୁଁ ଧାରଣୀୟ ବିକାଶ କଥା ମଧ୍ୟ ଗତ ଏପିସୋଡ଼ରେ କହିଛି, ଏଠି ଆଉ ଅଧିକ ତାପରେ ଆଲୋଚନା କଲେ ହେବନି। ତେଣୁ ଆମର ଏ ଯେଉଁ ଜିନିଷ ଯେତେ କଥା କୁହାଗଲା, ଆମେ ଏବେ ସମ୍ବଳ ସଂରକ୍ଷଣ କ'ଣ ତମେ ନିଶ୍ଚିତ ଭାବରେ ବୁଝିଗଲ। ତାପରେ ଆମେ ଏବେ ଦେଖିବା ସମ୍ବଳ ସଂରକ୍ଷଣ କାହିଁକି କରିବା ଆମେ, ମାନେ ସମ୍ବଳ ସଂରକ୍ଷଣ ଉଦ୍ଦେଶ୍ୟଟା କ'ଣ, ମାନେ କାହିଁକି ଆମେ ସମ୍ବଳ ସଂରକ୍ଷଣ ନ କଲେ କ'ଣ ଅସୁବିଧା ହେବ କି? ତମ ପରୀକ୍ଷା ଯଦି ପଡ଼ିବ ସମ୍ବଳ ସଂରକ୍ଷଣର ଉଦ୍ଦେଶ୍ୟ ମାନ ଲେଖ, ତାହେଲେ ସମ୍ବଳ ସଂରକ୍ଷଣର ଉଦ୍ଦେଶ୍ୟ କ'ଣ? ମାନେ ଉଦ୍ଦେଶ୍ୟ ହେଉଛି ଜୀବନ ଧାରଣ ପାଇଁ ଅପରିହାର୍ଯ୍ୟ ପରିବେଶର ସୁରକ୍ଷା। ଆମେ ବଞ୍ଚିବା ପାଇଁ ଯେଉଁ ଅପରିହାର୍ଯ୍ୟ ପରିବେଶ ତଥା ଜଳ, ବୃକ୍ଷଲତା, ଏସବୁକୁ ଆମେ ସୁରକ୍ଷା ପ୍ରଦାନ କରିବା। ସେଇ କଥା କହିଲି, ସମ୍ବଳ ସଂରକ୍ଷଣ କାହାକୁ କୁହାଯାଏ ସେ କଥା କୁହାଗଲାନି କି? ଦ୍ୱିତୀୟ କଥା ହେଉଛି କ'ଣ? ଆମର ଯେଉଁ ପରିସଂସ୍ଥାକୁ ବିନିଯୋଗ କରିବା ସତ୍ତ୍ୱେ ପରିସଂଖ୍ୟା, ଆମର ପରିସଂସ୍ଥାକୁ ବିନିଯୋଗ କରିବା ସତ୍ତ୍ୱେ ପରିସଂସ୍ଥାର ଅନ୍ତର୍ନିହିତ କ୍ଷମତାକୁ ଅକ୍ଷୁଣ୍ଣ ରଖିବା। ମାନେ ପରିସଂସ୍ଥାକୁ ଆମେ ବିନିଯୋଗ କରିବା, କିନ୍ତୁ ଅନ୍ତର୍ନିହିତ କ୍ଷମତାଟାକୁ ନଷ୍ଟ କରିଦେବାନି। ମନେକର ଆମେ ଗୋଟେ ଜଙ୍ଗଲକୁ ଉଦାହରଣ ନେବା, ଜଙ୍ଗଲ ବ୍ୟବହାର କରିବା, ଜଙ୍ଗଲରୁ ବିଭିନ୍ନ ଜିନିଷ ଆଣିବା, କିନ୍ତୁ ଯଦି ଆମେ ସେଇ ଜଙ୍ଗଲଟାକୁ ପୁରା ନଷ୍ଟ କରିଦେବା ତ ମୂଳରୁ ଯିବ। ତେଣୁ ସେ ସେଥିପାଇଁ କଲା ପରିସଂସ୍ଥାକୁ ବିନିଯୋଗ କରିବା, ତା ସହିତ ପରିସଂସ୍ଥାର ଯେଉଁ ତାର ଅନ୍ତର୍ନିହିତ କ୍ଷମତାଟାକୁ ନଷ୍ଟ କରିବାନି। କ୍ଷମତା କେମିତି ନଷ୍ଟ? ପୁରା ନଷ୍ଟ କରିଦେଲେ କ୍ଷମତା ନଷ୍ଟ ହେଇଯିବ। ତା ସହିତ ଜୈବ ବିବିଧତାକୁ ସୁରକ୍ଷା ପ୍ରଦାନ କରିବା। ଏଇ ତିନିଟା ହେଉଛି ସମ୍ବଳ ସଂରକ୍ଷଣର ଉଦ୍ଦେଶ୍ୟ। ଯେଉଁ ଜୈବ ବିବିଧତାର ଯେ ବିଭିନ୍ନ ପ୍ରକାର ଜୀବଜନ୍ତୁ ଯେଉଁ ଅଛନ୍ତି, ଗଛଲତା ଅଛନ୍ତି, ସେ ଜୈବ ବିବିଧତାଟାକୁ ଆମେ ସୁରକ୍ଷା କରିଦେବା। ଆମେ ଗୁଡ଼େ ଯେକୌଣସି ଉପାୟରେ ହଉ, ଯଦି ଆମେ ହରିଣକୁ ମାରିଦେବା, ମାରିକି ଆମେ ଖାଇଦେବା, ଅଟୋମେଟିକାଲି ବାଘ ମରିଯିବେ। ବାଘ କ'ଣ ଖାଇବ? ତେଣୁ ଆମକୁ ସେଠି ବିଚାର କରିବାକୁ ପଡ଼ିବ ଯେ ଆମେ ହରିଣର ସୁରକ୍ଷା ପ୍ରଦାନ କରିବା, ତା ସହିତ ବାଘ ମନକୁ ସୁରକ୍ଷିତ ହେବ। ତେଣୁ ଯାହାଫଳରେ ଜୈବ ବିବିଧତା ରହିଲା। ଜୈବ ବିବିଧତା ନ ରହିଲେ ମଧ୍ୟ ଆମ ପାଇଁ କ୍ଷତିକାରକ, ବାଲାନ୍ସ ମେଣ୍ଟେନ୍ ହେବ ନାହିଁ। ତାପରେ ପିଲେ, ୟା ପରେ ଆମେ ଆଉ ଗୋଟେ କଥା କହିଲେ, ଆମେ କହିଲି କ'ଣ, ସମ୍ବଳର ସଂରକ୍ଷଣ କାହିଁକି କରିବା, ମୌଳିକ ଉଦ୍ଦେଶ୍ୟଟା କ'ଣ। ତାପରେ ସମ୍ବଳ ସଂରକ୍ଷଣର ଉପାୟ, ମାନେ କ'ଣ କଲେ ସମ୍ବଳ ସଂରକ୍ଷଣ ଉପାୟ ହେଇପାରିବ। ପିଲେ, ତିନିଟା ଇଂରାଜୀ ଶବ୍ଦ କହିବି ଏଠି। ଗୋଟେ ହେଲା ରିୟୁଜ୍, ରିଡ୍ୟୁସ୍, ରିସାଇକେଲ। ମାନେ ରିୟୁଜ୍ ମାନେ ଆମେ ବିଚାରକୁ ନେବା ଯେ ସମ୍ବଳକୁ ଆମେ ପୁନଃ ବ୍ୟବହାର ଯେମିତି କରିପାରିବା। କଲେ ସମ୍ବଳ ଯେ ଆମେ ପୁନଃ ବ୍ୟବହାର କେମିତି କରିବା? ମନେକର ଆମେ ଗୋଟେ କଟୁରୀ ବ୍ୟବହାର କରୁଥିଲେ, ସେ କଟୁରୀଟା ପୁରୁଣା ହେଇଗଲା। ତାକୁ ଯଦି ଆମେ ଏ ଥାଉ, ପୁରୁଣା ହେଇଗଲା, ନଷ୍ଟ ହେଇଗଲା, ଫୋପାଡ଼ି ଦେବା, ଆଉ ଗୋଟେ ଆଉ ପୁଣି ନୂଆ ଆଣିକି ୟୁଜ୍ କରିବା, ତେବେ ସେଇ ଲୁହାଟାର ବ୍ୟବହାର ହେଲାନି, ସିଏ ନଷ୍ଟ ହେଲା, ଅଥଚ ଅନ୍ୟ ନୂଆ କିଣା ହେଲା ନା। ସେଇ ଯେଉଁ ନୂଆ ଜିନିଷଟି ରହି ବା ପୁରୁଣା ଜିନିଷଟି ନେଇ ରହିଛି, ତାକୁ ରିସାଇକେଲ କରିବା। ମୁଁ ପରା କହିଲି, କ'ଣ କହିଲି ଯେ ରିୟୁଜ୍, ରିଡ୍ୟୁସ୍, ରିସାଇକେଲ। ତା ରିସାଇକେଲ କରିବା, ତାକୁ ପୁଣି ଆଉ ଟିକେ ତରଳା ତରଳି କରି ତାକୁ ପୁଣି ଆଉ ଥରେ ବ୍ୟବହାର ଉପଯୋଗୀ କରିପାରିବା। ଦ୍ୱିତୀୟ କଥା ହେଉଛି କ'ଣ ନା ରିଡ୍ୟୁସ୍। ରିଡ୍ୟୁସ୍ ଶବ୍ଦ ଥିଲା କମେଇବା। ତାହେଲେ ଯେତେ କମ୍ ପରିମାଣର ପ୍ରାକୃତିକ ସମ୍ବଳ ବ୍ୟବହାର କମେଇବା ଆମେ, ସେତେ ଭଲ ହେବ। କେମିତି କମେଇ ପାରିବା ନା ବିକଳ୍ପ ସମ୍ବଳ ମାଧ୍ୟମରେ କମେଇବା। ମନେକର ଆମେ ପେଟ୍ରୋଲକୁ ବ୍ୟବହାର ଯେତିକି କରୁଛୁ, ତାକୁ କମେଇ ଦେଇକରି ତା ବଦଳରେ ବ୍ୟାଟେରୀ ଗାଡ଼ି ୟୁଜ୍ କରିବା, ନାଇଁ କି? ଏମିତି ବିଭିନ୍ନ କଥା ଅଛି। ଆମେ ସୌର ରଶ୍ମିକୁ ବ୍ୟବହାର କରିବା। ତେଣୁ ଆଉ କ'ଣ କହିଲି ଯେ ରିୟୁଜ୍, ରିଡ୍ୟୁସ୍, ରିସାଇକେଲ। ତେଣୁ ରିୟୁଜ୍ କର, ଅର୍ଥାତ୍ ତମ ବହିରେ ଦେଇଛି ସେମିତି ସମ୍ବଳ ବ୍ୟବହାରର ଯଥୋଚିତ ହ୍ରାସ ମାନେ ରିଡ୍ୟୁସ୍। ତାପରେ ହେଲା ସମ୍ବଳ ପୁନଃଚକ୍ରୀକରଣ କୌଶଳ ଅବଲମ୍ବନ, ରିସାଇକେଲ। ତାପରେ ସମ୍ବଳର ପୁନଃ ବ୍ୟବହାର ମାଧ୍ୟମରେ ବିଭିନ୍ନ ପ୍ରକାର ସମ୍ବଳ ସଂରକ୍ଷଣ। ତିନିଟା କଥା, ରିୟୁଜ୍, ରିଡ୍ୟୁସ୍, ରିସାଇକେଲ। ଏଇଟା ଇଂରାଜୀରେ କହିଲି, ସେଟା ତମ ବହିରେ ଓଡ଼ିଆ ଦେଇଛି। ତେଣୁ ଏମିତି ଏଇ ଯଦି ଉପାୟ ଅବଲମ୍ବନ ଆମେ କରିବା, ସମ୍ବଳ ସଂରକ୍ଷଣ ହେଇପାରିବ। ତେଣୁ ମୁଁ ସମ୍ବଳ ସଂରକ୍ଷଣ କ'ଣ, ସମ୍ବଳ ସଂରକ୍ଷଣ କାହିଁକି କରିବା, ସମ୍ବଳ ସଂରକ୍ଷଣର ମାନେ ସମ୍ବଳକୁ କିପରି କେଉଁ କେଉଁ ଉପାୟ ଅବଲମ୍ବନ କରି ସମ୍ବଳକୁ ସଂରକ୍ଷଣ କରିପାରିବା, ମୁଁ ସେ ବିଷୟରେ କହିଲି। ବର୍ତ୍ତମାନ ଦେଖିବା ଭାରତରେ ସମ୍ବଳ ସଂରକ୍ଷଣ କିଭଳି ଭାବରେ ତମର ହେଇପାରିବ। ଭାରତରେ କ'ଣ କ'ଣ ବ୍ୟବସ୍ଥା କରାଯାଇଛି। ଭାରତ ଗୋଟେ ମାନେ ଗୋଟେ ବହୁତ ବଡ଼ ଦେଶ। ଏଠି ସମ୍ବଳର ସଂରକ୍ଷଣ ବା ସମ୍ବଳର ବ୍ୟବହାର ଆମର ବହୁତ ଆବଶ୍ୟକ ପଡ଼ିଥାଏ। ଯଦି ଆମେ ଯୋଜନାବଦ୍ଧ ଭାବରେ ସମ୍ବଳକୁ ବ୍ୟବହାର ନ କରିବା, ତେବେ ଆମର ସମ୍ବଳ ମିଳିବ ନାହିଁ। ଆଉ ସମ୍ବଳ ତ ମିଳିଗଲେ ସବୁ ମାନେ ସବୁ ସରିଯିବ। ପାଣି ମିଳିବନି, ଜୀବଜନ୍ତୁଙ୍କଠୁ ଯେଉଁ ଜିନିଷ ଆସୁଛି ସେ ମିଳିବନି, ଗଛ ଲତାରୁ ଯେଉଁ ଜିନିଷ ଆମେ ବ୍ୟବହାର କରୁଛୁ, ଔଷଧଠୁ ଆରମ୍ଭ କରି ଘରର ବିଭିନ୍ନ ଆସବାବ ପର୍ଯ୍ୟନ୍ତ ସବୁ ଜିନିଷ ଯଦି କିଛି ମିଳିବନି, ତେବେ ଏଠି ସାହାରା ମରୁଭୂମି ହେଇଯିବ। ତେଣୁ ଆମେ ଆମକୁ ସମ୍ବଳର ବିନିଯୋଗ କେମିତି କରିବା, ସମ୍ବଳର ସଂରକ୍ଷଣ, ସମ୍ବଳର ଯୋଜନା, ଭାରତରେ ସେଥିପାଇଁ ଯୋଜନା କେତେ କରାହେଇଛି, କେତେ କଥା ଅଛି ଯେ କିଭଳି ଭାବରେ ଭାରତରେ ସମ୍ବଳକୁ ସଂରକ୍ଷଣ କରିବା ପାଇଁ ପଦକ୍ଷେପ ମାନେ ନିଆଯାଉଛି। ତେଣୁ କ'ଣ କ'ଣ ବା କେଉଁ ପ୍ରକ୍ରିୟା ମାଧ୍ୟମରେ ସମ୍ବଳ ସଂରକ୍ଷଣ ଭାରତରେ ବିଶେଷ କରି କରାହେଉଛି, କ'ଣ କ'ଣ କଲେ, ମୁଖ୍ୟତଃ ପାଞ୍ଚଟି ପ୍ରକ୍ରିୟା ଉପରେ ସମ୍ବଳର ଯୋଜନା ନିର୍ଭର କରିଥାଏ। ପାଞ୍ଚଟି ପ୍ରକ୍ରିୟା ସମ୍ବଳ ଯୋଜନା, ଯଦି ଏ ପାଞ୍ଚଟାକୁ ଯୋଜନା କରିବ ତେବେ ସମ୍ବଳ ସଂରକ୍ଷଣ ହେବ ଭାରତରେ। ପ୍ରଥମ କଥା ହେଲା କ'ଣ ନା, ଗୋଟେ ସବୁଠୁ ବଡ଼ କଥା ହେଉଛି ବିଭିନ୍ନ କାର୍ଯ୍ୟ ପାଇଁ ସମ୍ବଳର ଆବଶ୍ୟକତା ନିର୍ଦ୍ଧାରଣ ଓ ସମ୍ବଳ ପ୍ରାପ୍ତି ସ୍ଥାନର ଚିହ୍ନଟୀକରଣ ଓ ସମ୍ବଳ ଚାହିଦାର ପରିମାଣ ଆକଳନ। ତାମାନେ ଆମକୁ ଏଠି କ'ଣ କ'ଣ ବିଚାର କରିବାକୁ ପଡ଼ିବ? ପଏଣ୍ଟ କ'ଣ କହିଲା ନା, ବିଭିନ୍ନ କାର୍ଯ୍ୟ ପାଇଁ ସମ୍ବଳ ଆବଶ୍ୟକତା ନିର୍ଦ୍ଧାରଣ। ମନେକର ଆମ କେଉଁ କାର୍ଯ୍ୟ ପାଇଁ କେଉଁ ସମ୍ବଳ ବା କେତେ ଆବଶ୍ୟକ, ତାକୁ ନିର୍ଦ୍ଧାରଣ କରିବାକୁ ପଡ଼ିବ। ଖର୍ଚ୍ଚ ମାନେ ଆମେ ଆୟ, ଆମ ପାଖରେ ଜିନିଷ ଅଛି, ତେଣୁ ତାର ଖର୍ଚ୍ଚ କେମିତି ହେବ ତା ଯୋଜନା। ତା ମାନେ ବିଭିନ୍ନ କାର୍ଯ୍ୟ ପାଇଁ ସମ୍ବଳର ଆବଶ୍ୟକତା କେତେ, କେଉଁଥିପାଇଁ କେତେ ସମ୍ବଳ। ମନେକର ଟ୍ରେନଟେ ତିଆରି ହେବ, ସେଥିପାଇଁ କେତେ ଲୁହାପଥର ଦରକାର, ଏଇ କଥା। ଆଉ ତାପରେ ସମ୍ବଳ ପ୍ରାପ୍ତିର ସ୍ଥାନର ଚିହ୍ନଟୀକରଣ କରିବାକୁ ପଡ଼ିବ। ମନେକର ଆମେ ବିଚାର କଲେ ଯେ ଗୋଟେ ଧରାଯାଉ ଗୋଟେ ହୀରାରେ ଟ୍ରେନ୍ କରିବି, ମନେ ମନେ ଭାବିଦେଲେ, କିନ୍ତୁ ହୀରା ସିନା ମିଳୁଥିଲେ। ସେଥିପାଇଁ ସମ୍ବଳ ପ୍ରାପ୍ତିର ସ୍ଥାନ ଚିହ୍ନଟୀକରଣ କରିବା, କେଉଁଠି ଅଛି, ଭଲ ଜାଗାରେ ଅଛି ନା ନାହିଁ। ଯଦି ମାନେ ଗୋଟେ କେଉଁଠି ଗୋଟେ ଅଗମ୍ୟ ସ୍ଥାନରେ ଥିବ, ସେଠି କ'ଣ ଆମେ ଯାଇକରି ଆଣିପାରିବା କି? ତେଣୁ ଚିହ୍ନଟୀକରଣ କରିବା। ତାପରେ କ'ଣ କରିବା? ସମ୍ବଳ ମାନେ କେତେ ସମ୍ବଳ ଦରକାର ହେବ। ତାପରେ ଦ୍ୱିତୀୟ କଥା ହେଉଛି ସମ୍ବଳର ଗଚ୍ଛିତ ପରିମାଣ ଓ ବିକାଶ ସ୍ତର ଆକଳନ। ମୁଁ ଆଗରେ ପୁଣି ଆଉ ଟିକେ ଆଲୋଚନା କରିବି। ଏଠି ଆଲୋଚନା କରୁଛି କ'ଣ? ସମ୍ବଳର ଗଚ୍ଛିତ ପରିମାଣ ଓ ବିକାଶର ସ୍ତର ଆକଳନ। ମନେକର ସମ୍ବଳ କେତେ ଅଛି ଏବଂ ତାର ବିକାଶ ସ୍ତର, ମାନେ କେଉଁ ପର୍ଯ୍ୟନ୍ତ ଆମେ ତାକୁ ବିକାଶ କରିପାରିବା। ତେଣୁ ଏଇ ଯେଉଁ ବିକାଶ ସ୍ତର ପାଇଁ ଆକଳନ ପାଇଁ ଏସବୁ କ'ଣ ନା, ସମ୍ବଳର ସର୍ବେକ୍ଷଣ କରିବା, ଅର୍ଥାତ୍ ସର୍ଭେ କରିବା, କେଉଁଠି କେଉଁଠି କେଉଁ ସମ୍ବଳ ଅଛି। ମାନଚିତ୍ରକରଣ କରିବା, ମାନେ ତାର ଆମେ ଗୋଟେ ମାନଚିତ୍ର ତିଆରି କରି ବାହାର କରିବା ଯେ କେଉଁଠି କେଉଁ ସମ୍ବଳ ଅଛି, ତାର ଆଇଡେଣ୍ଟିଫିକେସନ୍ କରିବା। ଲୁହାପଥର କେଉଁଠି ଅଛି, ଅଭ୍ର କେଉଁଠି ଅଛି, କେଉଁଟା କେଉଁଠି ଅଛି। ଏବଂ ସଂଖ୍ୟାତ୍ମକ ତଥା ଗୁଣାତ୍ମକ ମୂଲ୍ୟାୟନ ବି କରିବା। ମନେକର କେତେ ପରିମାଣର ଅଛି ଗୋଟେ ସମ୍ବଳ, ତାର ଆମର କେଉଁ କାମରେ ଲାଗିବ। ଗୋଟେ ସମ୍ବଳ ଗୋଟେ ମିଳିଲା, ବହୁତ ମିଳିଲା, ଏସବୁ କାମରେ ଲାଗିବନି। ତ ସେଇଟାକୁ ମଧ୍ୟ ଆମର 5ଟା ଯୋଜନା ଭିତରେ ସେଇଟା ଗୋଟେ କଥା। ତାପରେ ସମ୍ବଳ ଉତ୍ତୋଳନ, ତାର କ୍ରିୟାତ୍ମକ ମୂଲ୍ୟ ଓ ବ୍ୟବହାର ତଥା ଯୋଜନା ସଂରଚନା ପ୍ରସ୍ତୁତିକରଣ। ଏକ୍ଜାମ୍ପଲ, ସମ୍ବଳ ଉତ୍ତୋଳନ କରିବା ମାନେ ଖୋଳା ହେଇକରି ବାହାର କରିବ। ତାପରେ କ୍ରିୟାତ୍ମକ ମୂଲ୍ୟ, ସେ ଯେଉଁ ଖୋଳିଲାରେ ଯେଉଁ ଖର୍ଚ୍ଚ ହେବ, ଯଦି ଖୋଳିବା ଖର୍ଚ୍ଚ ଯଦି ଅଧିକା ହେବ, କାହିଁ ଖୋଳିବା? ତ କ୍ରିୟାତ୍ମକ ମୂଲ୍ୟ ବାହାର କରିବା। ଏବଂ ବ୍ୟବହାର ତଥା ଯୋଜନାର ସଂରଚନା ପ୍ରସ୍ତୁତିକରଣ, କେତେ ଲୋକ ଏହାକୁ ବ୍ୟବହାର କରିବେ। ଯଦି ବେଶୀ ଲୋକ ବ୍ୟବହାର କରିବେନି, ତେବେ ଆମେ କାହିଁ ସେ ସମ୍ବଳକୁ ଉତ୍ତୋଳନ କରିବା? ତେଣୁ ତାର ବ୍ୟବହାର କେତେ ହେବ ତଥା ଯୋଜନା ସଂରଚନା କେତେ, ମାନେ ଇନଫ୍ରାଷ୍ଟ୍ରକ୍ଚର କେତେ ଲାଗିବ। ତାପରେ ଏହା ପୁନଃ ବ୍ୟବହାର ସମ୍ବନ୍ଧୀୟ ଯୋଜନା ମଧ୍ୟ ବାହାର କରିବାକୁ। ଯଥା ଆମେ ଯଦି ଗୋଟେ ସମ୍ବଳ ବାହାର କରି ଦେଖିବା ଯେ ସେଠି ବିଚାରକୁ ନେବାକୁ ପଡ଼ିବ ଯେ ସମ୍ବଳଟା ଯଦି ବାହାର କରିବା, ଖଣିରୁ ବାହାର କରିବା, ଏଇଟା ବ୍ୟବହାର ହେଇସାରିଲା ପରେ ପୁଣି ବ୍ୟବହାର ହେଇପାରୁଥିବ? ଯେମିତି ପେଟ୍ରୋଲ ବ୍ୟବହାର ହେଇସାରିଲା ପରେ ଆଉ ହେଇପାରୁଛି ବ୍ୟବହାର? ସେଇଟା ମଧ୍ୟ ଆକଳନ କରିବାକୁ ପଡ଼ିବ। ଯଦି ଦେଖିବା ଯେ ନାଇଁ, ଏକୁ ଥରେ ବ୍ୟବହାର କଲେ ଇଏ ଶେଷ ପେଟ୍ରୋଲ ଭଳି, ତେବେ ସେଇ ଅନୁସାରେ ବିଚାର କରିବାକୁ ପଡ଼ିବ। ତାପରେ ଆଉ ଗୋଟେ କଥା ହେଉଛି ସମ୍ବଳ ଉତ୍ତୋଳନ ପାଇଁ ଆବଶ୍ୟକ ଯନ୍ତ୍ରପାତି ଉପଲବ୍ଧି କରିବା। ଆମ ପାଖରେ ଥିଲେ ହେବ, ନହେଲେ କେମିତି? ସେଇଟା ମଧ୍ୟ ଗୋଟେ ଯୋଜନାରେ ଯାଉଛି। ମନେକର ଆମ ପାଖରେ ମାନେ ଯନ୍ତ୍ରପାତି ନଥିବ। ଉଦାହରଣ ଦେବା, ଆମେ ପେଟ୍ରୋଲିୟମ ଖଣି ଖୋଳିବା, ଆମେ ଗୋଟେ କୋଦାଳ ଧରିକି ଯିବା ପେଟ୍ରୋଲିୟମ ଖଣି ଖୋଳିବାକୁ, ସେ କ'ଣ ହେବ ନା କ'ଣ? ମେସିନ୍ ମାଧ୍ୟମରେ। ଆମ ପାଖରେ ମେସିନ୍ ଥିବା ଦରକାର, ଆମକୁ ଉପଯୁକ୍ତ କୌଶଳ ଜଣାଥିବା ଦରକାର, ଖୋଳିବା କୌଶଳ ଜଣାଥିବା ଦରକାର। ଏବଂ ଆଉ ଗୋଟେ କଥା ହେଉଛି, ତାମାନେ ଆମର ଟେକ୍ନୋଲୋଜି ଥିବା ଦରକାର, ସବୁ ପ୍ରକାର ଟେକ୍ନୋଲୋଜି ଥିବା ଦରକାର। ଏବଂ ଆଉ କ'ଣ ନା, ବଜାର ମୂଲ୍ୟ ନିର୍ଦ୍ଧାରଣ। ମନେକର ସେଇଟା କେତେରେ ବିକ୍ରି ହେଇପାରିବ। ଯେ ଆମେ ଖୋଳି ଖୋଳି ସମ୍ବଳ ବାହାର କରୁଥିବା, ଲୋକ ତାକୁ ଚାହିଦା ନଥିବ, ଲୋକ କହିବେ ଶସ୍ତାରେ ଦେଇଦେନୁ। ତେଣୁ ଆମେ ଅଧିକ ପଇସା ଖର୍ଚ୍ଚ କରି ଉତ୍ତୋଳନ କରୁଥିବା, ଏପଟେ ତ ଲୋକ ତାକୁ ଶସ୍ତାରେ ନେଇଯାଉଥିବେ। ତେଣୁ ଆମେ ସେଥିପାଇଁ ଲୋକଙ୍କର ବା ବଜାର ମୂଲ୍ୟ କେତେ ସେଇଟାକୁ ବିଚାରକୁ ନେବା, ବଜାର ମୂଲ୍ୟ। ତାପରେ ତାକୁ ପରିଚାଳନା କରିବା ଅନୁଷ୍ଠାନ ଭିତରେ ମାନେ କିଏ ଚାହୁଁନଥିବ, ମୁଁ ଆମେ ସେ ସମ୍ବଳ ଉତ୍ତୋଳନ କରିବାକୁ ଅନୁଷ୍ଠାନ ଚାହୁଁନଥିବ, ତେଣୁ ସେଇଟା ହେବନି। ତା ସହିତ ଅବସ୍ଥାନ ମଧ୍ୟ ଦରକାର ଅଛି। ତାପରେ ପିଲେ ଆଉ ଗୋଟେ କଥା ଗଲା, ସମ୍ବଳ ବିକାଶର ଯୋଜନା ଓ ଜାତୀୟ ବିକାଶ ଯୋଜନା ମଧ୍ୟରେ ସମନ୍ୱୟ ସ୍ଥାପନ। ମାନେ ସମ୍ବଳ ବିକାଶ କରିବା ବୋଲି ମନେକର ଆମେ ଜଳ ଭିତରେ ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍ ଅଛି, ଅକ୍ସିଜେନ୍ ହାଇଡ୍ରୋଜେନ୍କୁ ତା ଭିତରୁ ବାହାର କରୁ କରୁ ଯଦି ପ୍ରବଳ ପଇସା ପଳେଇବ, ଏପଟେ ପଇସା ମିଳିବନି ଆମ ଦେଶଟା ଚଳିବା ପାଇଁ, ତ ଇଏ ସମ୍ବଳ ତାକୁ ଖୋଳିକି ବା ସମ୍ବଳଟାକୁ ତା ଭିତରୁ ବାହାର କରିକି କିଛି ଲାଭ ନାହିଁ। ତେଣୁ ଦେଖିବାକୁ ପଡ଼ିବ କେତେ ପଇସା ସମ୍ବଳଟାକୁ ଆମର ବ୍ୟବହାର ଉପଯୋଗୀ କରିବା ପାଇଁ କେତେ ପଇସା ଖର୍ଚ୍ଚ ହେଉଛି, ଏବଂ ସେଇ ପଇସାଟା ବେଶୀ ଯାଉନି ତ ଆମ ଦେଶ ଖର୍ଚ୍ଚରୁ ନା ନାହିଁ। ତେଣୁ ସେଇଟାକୁ ଖୋଜିବାକୁ ପଡ଼ିବ। ମନେକର ଜଣଙ୍କ ବାଡ଼ିରେ ସେ ଚାଷ କରିବ, କହିବ ଯେ ମୁଁ ମୋ ବାଡ଼ିରେ କାଙ୍କଣ ଲଗେଇବି। କାଙ୍କଣ ଲଗେଇବା ପାଇଁ ବହୁତ ପଇସା ଖର୍ଚ୍ଚ ଦରକାର, ତାକୁ ପୁରା ଯତ୍ନ ନେଲେ ହେବ। କାଙ୍କଣ ଲଗେଇବ ବୋଲି ଭାବିକିରି ବାଡ଼ି ପଟେ ଗୋଟେ ଘର ଡିହଟା ଆଦି ବିକିଦେଲା, ପଇସା ପଳେଇଲା, ତେବେ ସେ ତ ନିଜେ ବିକ୍ରି ହେଇଯାଇଥିବ, ସେଠି ସମ୍ବଳ କି ସୁରକ୍ଷା ଦେବ, ସମ୍ବଳ କଥା କ'ଣ ବିଚାର କରିବ? ତେଣୁ କ'ଣ ଦେଖିବାକୁ ପଡ଼ିବ ନା ସମ୍ବଳ ଆମେ କଲାବେଳେ, ସମ୍ବଳର ବିକାଶ ଯୋଜନା କଲାବେଳେ ଆମ ଦେଶର ବିକାଶ ଯୋଜନାଟାକୁ ତା ସହିତ ସାମିଲ କରିବାକୁ ପଡ଼ିବ। ତେବେ ଏଇସବୁ ଜିନିଷ ଠିକ୍ ହେଇପାରିବ। ତେଣୁ ଏଇ ବିଭିନ୍ନ ଅଞ୍ଚଳରେ ସମ୍ବଳ ସଂଗ୍ରହ, ବ୍ୟବହାର ତଥା ପରିଚାଳନା ଉପରେ ନିର୍ଭର କରେ। ତେଣୁ ତମାନେ ବଜାର, ଯାତାୟାତ, ପରିବହନ ଇତ୍ୟାଦି ମଧ୍ୟ ସମ୍ବଳର ଯୋଜନା ପରିସରଭୁକ୍ତ ବା ଭାରତରେ ସେ କଥା ମଧ୍ୟ କରାଯାଏ। ଯଦି ମାନଙ୍କର ରାସ୍ତାଘାଟ ଠିକ୍ ନାହିଁ, ସେଠି ଆମେ କରିପାରିବାନି। ତେଣୁ ଏସବୁ ଜିନିଷକୁ ନେଇକରି ସମ୍ବଳ ବିଷୟରେ ଆମକୁ ବିଚାର କରିବାକୁ ପଡ଼ିବ। ତାପରେ କଥା ହେଉଛି, ମୁଁ ତୁମକୁ ଏ ଯେଉଁ ସମ୍ବଳ ବିଷୟରେ, ସମ୍ବଳ ଯୋଜନା ବିଷୟରେ ବା ସମ୍ବଳ କାହିଁକି ଖୋଳାଯିବ, କରାଯିବ, କେମିତି କରାହେବ, ଭାରତ ଯେହେତୁ ଗୋଟେ ବଡ଼ ଦେଶ, ଆଉ ଥରେ ଟିକେ କହିଦେଉଛି, ଭାରତ ଯେହେତୁ ଗୋଟେ ବଡ଼ ଦେଶ, ଏତେ ବଡ଼ ଜନସଂଖ୍ୟା, ଏମାନଙ୍କୁ ପରିଚାଳନା କରିବା ପାଇଁ ସମ୍ବଳର ଯୋଜନା ନିହାତି ଜରୁରୀ। ବହି ଭିତରେ ଲେଖା ଅଛି, ସେଗୁଡ଼ାକ ତୁମେ ପଢ଼ି ଦେଇପାରିବ ଯେ ମାନେ ଦେଶ ପାଇଁ କାହିଁକି ଜରୁରୀ, ଭାରତ ଭଳି ଦେଶ ପାଇଁ ସମ୍ବଳ ଯୋଜନା କାହିଁକି ଜରୁରୀ, ଆମେ ସେଗୁଡ଼ାକ ବୁଝିବା। ତେଣୁ କେମିତି ଆମେ ପ୍ରଦୂଷଣ ହ୍ରାସ କରିପାରିବା, ଆମେ କେମିତି ମନେକର ଯେଉଁ ଆମର ଜୀବଜନ୍ତୁ ଗୁଡ଼ାକ ମରିଯାଉଛନ୍ତି, ଯେଉଁ ଜୀବଜନ୍ତୁ ଆମର ଆସି ମରିବା ଅବସ୍ଥାରେ ପହଞ୍ଚିଗଲେଣି, ଯେଉଁ ଜୀବଜନ୍ତୁ ମାନେ ବିଲୁପ୍ତ ହେଇଗଲେଣି, ଯେ ବିଲୁପ୍ତ ଅବସ୍ଥାକୁ ଆସିଲାଣି, ଏଇ ଯେଉଁ ବିଭିନ୍ନ ପ୍ରକାର ଯାହାକୁ ଆମେ କ'ଣ ଆମର ଯେଉଁ ଜୀବଜନ୍ତୁଙ୍କ ବିଷୟରେ ଯଦି ଆମେ ବିଚାର କରିବା, ଗୋଟେ ହେଲା ବିଲୁପ୍ତ ଓ ନିଶ୍ଚିତ ପ୍ରାୟ ହେଇଗଲାଣି। ଆଉ କେତେକ ଜୀବ ଅଛନ୍ତି ସେମାନେ ବିପଦ ସଂକୁଳ ଅବସ୍ଥାରେ ଆସି ପହଞ୍ଚିଲେଣି, ଆଉ ଅଳ୍ପ ଦିନ ପରେ ସେମାନେ ସଂସାରରୁ ବିଦାୟ ନେବେ। ଅସୁରକ୍ଷିତ ଜାତି ମଧ୍ୟ ସେଇଭଳିଆ ଯେ ସେମାନେ ସୁରକ୍ଷିତ ଆଉ ନୁହନ୍ତି, ଅଛନ୍ତି କିଛି କିଛି କିନ୍ତୁ ସୁରକ୍ଷିତ ନୁହନ୍ତି। ତା ସହିତ ଦୁର୍ଲଭ ଯେଉଁଠୁ ବହୁତ କଦବା କ୍ୱଚିତ ଗୋଟେ ଗୋଟେ ମିଳୁଛନ୍ତି, ଯେମିତି ଆମେ କହେ ବଜ୍ରକାପ୍ତା। ତାର ଆମକୁ କେତେକ ଅଛନ୍ତି ଜୀବଜନ୍ତୁ ଆମକୁ ଜଣା ନାହିଁ। ଏସବୁ ବର୍ଗୀକରଣ କରି ମାନେ ଜୀବଜନ୍ତୁ କେମିତି ସୁରକ୍ଷା ଦିଆଯାଇପାରିବ, ବୃକ୍ଷଲତାକୁ କେମିତି ସୁରକ୍ଷା ଦିଆଯାଇପାରିବ, ତାପରେ ଖଣିଜ ସମ୍ବଳକୁ କେମିତି ସୁରକ୍ଷା ଦିଆଯାଇପାରିବ, ଏସବୁ ବିଭିନ୍ନ ପ୍ରକ୍ରିୟା ସରକାର ହାତକୁ ନେଉଛନ୍ତି। ତେଣୁ ବିଭିନ୍ନ କେବଳ ସରକାର ନୁହଁ, ମନେକର ବିଶ୍ୱସ୍ତରରେ ମଧ୍ୟ ସମ୍ବଳ ସଂରକ୍ଷଣ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଉଛି। ତେଣୁ ଆଜି ଆମେ ଏ ବିଷୟ ଶେଷ କଲେ, ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଉ ଗୋଟେ ବିଷୟ ଦେଖିବା। ଏବଂ ତୁମେ ୟାକୁ କେତେ ଦୂର ବୁଝିଲ କମେଣ୍ଟ ମୋ ପାଖକୁ ଲେଖି ପଠାଅ, ଏବଂ ଆଉ ତୁମର ଏଇ ବିଷୟରୁ କ'ଣ ଆବଶ୍ୟକ ହେଉଛି ତା ମଧ୍ୟ ଲେଖି ପଠାଇଲେ ମୁଁ ଖୁସି ହେବି, ଏବଂ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଗୋଟେ ବିଷୟ ଭୂଗୋଳ ପଢ଼ିବା। Thank you.